ଶ୍ରମିକଙ୍କ ବଦଳରେ ମେସିନ୍, ଏମ୍ଏନ୍ଆର୍ଜିଏସ୍ ଟଙ୍କା ହଡ଼ପ, ଚତୁରତାର ସହ ଟଙ୍କା ଚଳୁ କରି ନେଇଛନ୍ତି ଠିକାଦାର। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବଡ଼ ଠକେଇ। ଚାନ୍ଦବାଲି ଖଦଡ଼ା ପୋଖରୀ ପଞ୍ଚାୟତରେ ରାତିରେ ମେସିନ୍ରେ ପୋଖରୀ ଖୋଳି ଲକ୍ଷାଧିକ ଟଙ୍କା ଚଳୁ କରି ନେଇଛନ୍ତି ଠିକାଦାର। ପୋଖରୀ ଖୋଳିବାକୁ 3 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ପ୍ରକାଶ ପାଇଥିଲା, ହେଲେ ରାତିରେ ଠିକାଦାର ଜଣକ ଜେସିବିରେ ପୋଖରୀ ଖୋଳି ନାଁକୁ ମାତ୍ର ପାଖ ଗାଁର କିଛି ଶ୍ରମିକଙ୍କ ନାଁରେ ବିଲ୍ କରାଇ ନେଇଛନ୍ତି। ଗାଁରେ ଶ୍ରମିକଙ୍କୁ କାମ ମିଳୁନଥିବା ବେଳେ ଠିକାଦାରଙ୍କ ଏଭଳି କାର୍ଯ୍ୟକୁ ନେଇ ଗାଁରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜ୍ଞା, ଏ ବିଷୟରେ ଆମେ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ। ବିଡ଼ିଓ ମଧ୍ୟ ଆସିକି ଇନକ୍ୱାରୀ କଲେ, ଯେବେ ଡିଆର୍ ମ୍ୟାଡ଼ାମ୍ ଆସିଥିଲେ ସେ କ'ଣ କଲେ ନା କିଛି ଲୋକଙ୍କୁ ନେଇ ଆସି ଝୁରି କୁଦଳ ଧରିକି ଏମିତି ଆପୁଡ଼ିଲେ, କହିଲେ ଆମେ ସବୁ କାମ କରୁଛୁ, କିନ୍ତୁ ତାଙ୍କର ବାସ୍ତବରେ ଯେଉଁ ମଷ୍ଟର ରୁଲ୍ ବାହାରିଛି ସେମାନଙ୍କ ନାଁ ନାହିଁ, ସେମାନେ ଅଲଗା ଲୋକ। ମ୍ୟାଡ଼ାମ୍ ତାଙ୍କୁ ପଚାରିଲେ ସେମାନେ ଅଲଗା ଲୋକ, କିନ୍ତୁ ସେମାନଙ୍କ ନାଁ ନାହିଁ ଏଠି ମଷ୍ଟର ରୁଲ୍ରେ। ମିଛଟାରେ ସେମାନେ ଯେତେବେଳେ ଜଣେଇଦେଲେ ଯେ ଜିଆର୍ଏସ୍ଙ୍କୁ ଆମେ ଯାଉଛୁ ଇନକ୍ୱାରୀରେ, ସେ କମ୍ପ୍ଲେନ୍ ହେଇଛି, ସେମାନେ କିଛି ଲୋକଙ୍କୁ ସଂଗଠିତ କରି ଏଠି ଝୁରି କୁଦଳ ଆଣି ଆପୁଡ଼ିଲେ, ଯାହାଫଳରେ ସେ ଫଟୋ ଉଠେଇକି ମାନେ ମଷ୍ଟର ରୁଲ୍ କାଟିଦେଇଛନ୍ତି। ଆଉ ଆମେ ଆକୁ ବିରୋଧ କନୁ, ବିରୋଧ କଲାପରେ ସେ ଆମକୁ ଆହୁରି ମାରିତେ ବାହାରିଲେ, ଆଉ କିନ୍ତୁ ସେ ଆହୁରି ଧମକ ଦେଲେ, ଆହୁରି ବି ମାରିବୁ ବୋଲି କହିଲେ, ମାନେ ମାରିତେ ବାହାରିଲେ ତ ଆହୁରି ମାରିବେ ବୋଲି କହିଲେ। ଆହୁରି ଏଥିରେ କହିବୁ କ'ଣ, ଆମେ ତ ସେଇ ଯେଉଁ କମ୍ପ୍ଲେନ୍ କଲାପରେ ଯେଉଁ ଲୋକ ଆସି କାମ ଇଏ କରୁଥିଲେ ମେସିନ୍ ପକେଇକି, ବର୍ତ୍ତମାନ ସେ ତାର ଗାଡ଼ି ଗୋଲଜ ଭଲ ହୁଅନ୍ତା ଆମକୁ କହିଲେ। ଆମେ ଏବେ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ୁ, ଫଟୋ ଦେଇକି ଆହୁରି ଲୋକ ଏଠି ଗାଡ଼ି ଗୋଲଜ ଭଲ ହୁଅନ୍ତା, ଆହୁରି ଆମକୁ ଜୋର ଜୋର ଆଖି ଦେଖାଇଲେ। ଆଉ ଖଦଡ଼ା ପୋଖରୀ ପଞ୍ଚାୟତରେ 60ଟି ପୋଖରୀ ମଧ୍ୟରୁ 40ଟି ଆପ୍ରୁଭାଲ୍ ହୋଇଛି, ସେଥିରେ 6 ପୋଖରୀ କାର୍ଯ୍ୟରେ 18 ଲକ୍ଷ ଟଙ୍କା କାର୍ଯ୍ୟ ହୋଇଛି, ହେଲେ ଅନୁରୂପ ଭାବେ ସେଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ନୀତି ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ପ୍ରଥମ ଫାର୍ଷ୍ଟ ଡେରେ ମୋର ଗୋଟେ ଯେଉଁ ଇନକ୍ୱାରୀ ଥିଲା, ସେତେବେଳେ ଯେଉଁ କିଛି 8-10 ଜଣ ଲୋକ ଥିଲେ, କହୁଥିଲେ ଯେ ଆମେ କାମ କରୁଛୁ ବୋଲି, କିନ୍ତୁ ସେକେଣ୍ଡ ସେଇଦିନ ପିଟିସନର ବି ପ୍ରେଜେଣ୍ଟ ନଥିଲେ, କିନ୍ତୁ ସେକେଣ୍ଡ ଇନକ୍ୱାରୀ କଲାବେଳେ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଅଛି ନା, ମ୍ୟାଡ଼ାମ୍ ମେସିନ୍ରେ ଏଇଟା ଖୋଳା ହେଇଛି ଆଉ ଲୋକ କିଛି କାମ କରିକି ସେଇଟା ସାଇଜ୍ କରିଛନ୍ତି, ସେଟାକୁ ମୁଁ ଦେଖିକି ତାର ରିପୋର୍ଟ ଲେଖିବି। ମୋତେ ତ ଲାଗୁଛି ଯେହେତୁ ଫିଡ଼ବ୍ୟାକ୍ ବହୁତ ଲୋକଙ୍କର ଅଛି ଯେ ଏଇଟା ବି ଲୋକମାନେ ଜବ୍ କାର୍ଡ଼ ହୋଲ୍ଡର କାମ ପାଉନାହାନ୍ତି ଆଉ ଅଲଗା ଗାଁରୁ ଆସିକି କାମ କରୁଛନ୍ତି, ସେଇଟା ଉପରେ ପରେ ଏହାର ସତ୍ୟାସତ୍ୟ ମୁଁ ଲେଖିବି, ରିପୋର୍ଟ କଲେକ୍ଟରଙ୍କୁ ଦାଖଲ କରିବି। ଶ୍ରମିକଙ୍କୁ କାମ ଦେବାକୁ ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, କିନ୍ତୁ ଠିକାଦାର ଶ୍ରମିକ ବଦଳରେ ଲଗାଉଛନ୍ତି ମେସିନ୍, ମୁନାଫାଖୋର ଠିକାଦାରଙ୍କ ପାଇଁ ହତାଦାର ହେଉଛନ୍ତି ଶ୍ରମିକ। ପ୍ରଶ୍ନ ଉଠୁଛି, କରୋନା କାଳରେ କାହିଁକି ଏହାର ସମ୍ବେଦନଶୀଳତାକୁ ବୁଝୁନାହାନ୍ତି ସରକାର? କାହିଁକି କେବଳ ତଦନ୍ତରେ ସୀମିତ ରହୁଛି ଏମ୍ଏନ୍ଆର୍ଜିଏସ୍ ଦୁର୍ନୀତି? ଖଦଡ଼ା ପୋଖରୀ ପଞ୍ଚାୟତରେ ଏହି ଦୁର୍ନୀତିକୁ ନେଇ କାର୍ଯ୍ୟାନୁଷ୍ଠାନ ହେବ ତ? ଭଦ୍ରକ ଚାନ୍ଦବାଲିରୁ ଭାଗ୍ୟରଥୀ ସେଟ୍ଟୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।